ତଦନ୍ତ ହେଉଛି ମୋର ଡେଟ୍ ମନେ ଅଛି ଏପ୍ରିଲ 27 ଗତ ବର୍ଷ ବର୍ଷେ ପୁରିବାକୁ ଆସିଲାଣି ବୋଧହୁଏ ବଲିଉଡ଼ରେ ବି ଗୋଟେ ବର୍ଷ ନେଇକି ଗୋଟେ ଫିଲ୍ମ ରିଲିଜ୍ ହେଉନାହିଁ ତାମାନେ ଭାବନ୍ତୁ ପ୍ରି ପ୍ରଡ଼କ୍ସନ୍ ସ୍କ୍ରିପ୍ଟିଂ ପୋଷ୍ଟ ପ୍ରଡ଼କ୍ସନ୍ ଏଡ଼ିଟିଂ ଆଣ୍ଡ ଫିଲ୍ମ ପ୍ରମୋସନ୍ ଅଫ୍ ଡେଲିଭରି ବଏ ଯେ କେତେ ଗହୀର ନିଷ୍ଠା ଅଛି ଆମ ପ୍ରଯୋଜକ ଜ୍ୟୋତିବାବୁ ଆଉ ନିର୍ଦ୍ଦେଶକ ଅଶ୍ୱିନ ବାବୁଙ୍କ ମୋତେ ଯେତେବେଳେ ସେ ପ୍ରଥମ ସବଜେକ୍ଟ ଶୁଣିଲେ ଫୋନ୍ରେ ମୋତେ ଯେତେବେଳେ କିରଦାରଟା କହିଲେ ଯେ ଗୋଟେ ଓକିଲର ମୁଁ ପ୍ରଥମ ଟିକିଏ ଡମାଡୋଲ ହେଉଥିଲି ମୁଁ କହିଲି ସେ ଗୋଟେ ବଡ଼ କମର୍ସିଆଲ ଫିଲ୍ମ କରୁଛନ୍ତି ମୁଁ ଗୋଟେ ଫାଇଟ୍ ଫାଇଟ୍ ଦିଅନ୍ତୁ ଟିପିକାଲ ଯେଉଁ ହୁଏ ତାପରେ ସେ ଘରକୁ ଆସି ନରେସନ୍ ଯେତେବେଳେ ଦେଲେ ଫ୍ରେମ୍ ବାଇ ଫ୍ରେମ୍ ସିନ୍ ବାଇ ସିନ୍ ଆଇ ୱାଜ୍ ବୋଲ୍ଡ ଅଫ୍ ଏଥିପାଇଁ ନୁହେଁ ଯେ ଏଇଟା ମୋ ଫିଲ୍ମ ମୁଁ ଆଗରୁ ବି ଇଣ୍ଟରଭ୍ୟୁଜ୍ରେ କହିଛି ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ କିଛି କିଛି ଫିଲ୍ମ ପ୍ରତ୍ୟାଖ୍ୟାନ କରିଛି ଯେଉଁ ଯେଉଁ ଫିଲ୍ମସ୍ରେ ମୁଁ ଅଛି କିମ୍ବା ମୋର ହିନ୍ଦୀ ସିରିଏଲ୍ସ ମେହର ହଉ କ୍ୟା ବା ତେରା ବାବା ହଉ ଇତ୍ୟାଦି ହଉ ସାଧୁ ବୋହୁ ହଉ ପ୍ରେମ ରୋଗୀ ହଉ ନନ୍ଦିନୀ ଲଭି ହଉ ୟୁ ଫିଲ୍ମ ଡରକା ହଉ ଏ ଫିଲ୍ମ ଗୁଡ଼ା ଏଣ୍ଟାୟର ଟିମ୍ ୱାର୍କ ସ୍କ୍ରିପ୍ଟ ନେଇ ଡାଇରେକ୍ଟର ପର୍ଯ୍ୟନ୍ତ ମାଇଲ ଖୁଣ୍ଟ ଭାବରେ ସ୍ଥାପିତ ହୋଇଛି ପାଗଳ କରିଛି ପାଉଁଜି ଥୋର ଇଭେନ୍ ଶ୍ରୀମାନ୍ତ ଦାସ ଆଉ ଶ୍ରୀମନ୍ଦିର ତ ଯଦି ମୁଁ ଅତି ନିମ୍ନ ଭାବରେ କହିବି ଯଦି ମୁଁ ଡେଲିଭରି ବଏ ସହିତ ଆସୋସିଏଟେଡ଼୍ ହେଲି ତାମାନେ ଏ ସବଜେକ୍ଟର କେତେ ଗହୀରତା ଅଛି ଭରସା ଅଛି ମୁଁ ଟାଗ୍ଲାଇନ୍ ଦେଇଛି ଦିସ୍ ଇଜ୍ ଅ ଫିଲ୍ମ ୱିଚ୍ ୱାଜ୍ ନେଭର୍ ଟୋଲ୍ଡ ବିଫୋର୍ ଅ ସବଜେକ୍ଟ ୱିଚ୍ ୱାଜ୍ ନେଭର୍ ଟଚ୍ଡ ବିଫୋର୍ ଅ କେସ୍ ୱିଚ୍ ୱାଜ୍ ନେଭର୍ ଫଟ୍ ବିଫୋର୍ ଡେଲିଭରି ବଏଜ୍ଙ୍କ ରିଏଲିଷ୍ଟିକ୍ କାହାଣୀ ତାଙ୍କ ଉତ୍ଥାନ ପତନ ତାଙ୍କ ରୋମାନ୍ସ ତାଙ୍କ କମେଡ଼ି ତାଙ୍କ ଲସ୍ ତାଙ୍କ ଟ୍ରାଜେଡ଼ି ତାଙ୍କୁ ନେଇ ଗୋଟେ ଫିଲ୍ମ 2.5 ଘଣ୍ଟାର ତିଆରି କରିବା ସ୍କ୍ରିନ୍ ପ୍ଲେ ସହିତ ଏଇଟା ମୁଁ ଗୌରବ ସହିତ କହିବି ଭାରତବର୍ଷରେ ପ୍ରଥମ ଥର ହେଉଛି ହଁ ଗୋଟେ ହିନ୍ଦୀ ଫିଲ୍ମ ବି ଆସିଥିଲା କିଛି ସମୟ ଆଗରୁ ତା'ର କିନ୍ତୁ ଅଲଗା ଷ୍ଟ୍ରଗଲ୍ ଥିଲା ଅଲଗା କାହାଣୀ ଏଥିରେ ମନୋରଞ୍ଜନର ଦାୟରା ଭିତରେ ଫିଲ୍ମକୁ ରଖି ଆମେ ବନେଇଛୁ ଆଉ ମୁଁ ଗୋଟେ ଫ୍ଲାମ୍ବୟଣ୍ଟ ଫିଲ୍ମ ଓକିଲ କରୁଛି ଯେ ତାଙ୍କୁ ଜଷ୍ଟିସ୍ ଦେବାକୁ ପ୍ରଚେଷ୍ଟା କରୁଛି ଆଉ ଏଥିରେ ଯେଉଁ ଡାଇଲଗ୍ ଅଛି ସଂଳାପଟା ଅଛି ଯେ ଡେଲିଭରି ବଏଜ୍ଙ୍କର ନା ରୋଜା ଥାଏ ନା ଇଦ୍ ଥାଏ ନା ଦଶହରା ଥାଏ ଆଉ ସେଇଟା ମୁଁ ଟିକିଏ ହ୍ୟୁମିଲିଟି କହି ମୁଁ ଆଇଡ଼ିଆଟା ଦେଲି ଅଶ୍ୱିନୀକୁ ସେ ଆକ୍ସେପ୍ଟ କଲେ ତ ଆମେ ସେଇଠି ଏଇଟା କଲୁ ସେ ଗୋଟିଏ ଲାଇନ୍ ସଂକ୍ଷିପ୍ତରେ କହିଦିଏ ଡେଲିଭରି ବଏଜ୍ମାନଙ୍କ ଷ୍ଟ୍ରଗଲ୍